ମୁଁ ହଜାର ଥର ବଜାର ଯାଇପାରିବିନି କଣ ବୋଲି ଭାବିଛୁ କି ମତେ? ଆଁ, ଶଳା ଛତର ଖାଇ ପତର ଗୋଟେ ମାଇକିନା। ଆରେ, ଯୋଉ ଭଳିଆ ଖରା ହଉଛି, ମତେ କହୁଛି ବଜାର ଟିକେ ଯାଉନା। ମୋ ବାଳ ନା? ସେତିକି ଥାଉ ତମ ବାଳ, ସେ ବାଳ ଉଡିକି ଯାଇ ଭାତରେ ପଡୁଛି। ଏଇଠି ଶୁଣୁଛ, ମୁଁ ଓଷା କରୁଛି, ମୋ ପାଇଁ ଦିଟା ଫଳ ଆଣ। କୌଳ କୌଳ। ଫଳ। ଫଳ ଫଳ ନା, ମୋ କହିଲା ଫଳ। ନାଇଁ ନାଇଁ, ତୁ ଆଜି ଓଷା କରିଛୁ, ତୋ ପାଇଁ ଫଳ ଆସିବ। ତୁ ଗୋଟେ କାମ କରୁନୁ, ତୁ ଟିକେ କଷା କରିଦଉନୁ, ତୋ ପାଇଁ ଦିଟା କୁକୁଡ଼ା ଆସିବ। ବଚା ତ ମାଇକିନା। ହାୟ ରେ ଦଇବ, ସ୍ୱାମୀ ଯଦି ଏମିତି ହିଷ୍ଟ୍ରିଆ କଥାବାର୍ତ୍ତା କରିବ, କୋଉ ସ୍ତ୍ରୀ ସହିବ? ମୁଁ ଓଷା ବ୍ରତ କରୁଛି, ମୋ ସୁହାଗ ଯେମିତି ସାତ ଜନ୍ମ ଯାଏ ଛିଡା ହେଇକି ରହିବ, ଆଉ ଏଠି ଏମିତି କଥାବାର୍ତ୍ତା କରୁଛନ୍ତି। କଣ କହିଲୁ, କଣ କହିଲୁ, କଣ କହିଲୁ? ସୁହାଗ ଠିଆ ହେଇକି ରହିବ? ନାଇଁ ନାଇଁ, ଠିକ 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 ଠିକ। ସୁହାଗଟା ଏମିତି ଠିଆ ହବ, ବଢିଆ ନା ବଢିଆ। ସୁହାଗ ଠିଆ ହବ। ତତେ ଟିକେ ଖରାପ ଲାଗୁନି? ତୁ ବେଲଜ୍ଜ ମୁହଁକୁ ଲଜ୍ଜିତ ଜନକ ଯୋଉ କଥାବାର୍ତ୍ତା କରୁଛୁ, ମତେ ଜି ମାଇଲା ଭଳିଆ ଲାଗୁଛି। ହଇଲ ମାଇକିନା, ତୁ ଯୋଉ ଭଳିଆ ମତେ ଉଦୁ ଉଦିଆ ଖରାବେଳେ ସେ ବଜାର ଆଡେ ପଠଉଛୁ, ମୋ ଯୌବନ ନଷ୍ଟ ହେଇଗଲାଣି। ଆହୁରି କହୁଛୁ କଣ ସୁହାଗ ଠିଆ ହେଇକି ରହିବ? ଛୁଆ, ଯେତେବେଳେ ମୁଁ ଯୁଦ୍ଧ କ୍ଷେତ୍ରକୁ ଗଲା ବେଳକୁ ମୋ ଖଡକଟା ଏମିତି ତଳ ମୁହାଁ ହେଇଯାଉଛି, ଆଉ ସୁହାଗଟା ଠିଆ ହେଇକି କଣ ରହିବ? ଠିଆ ହେଇକି ରହିବ? ଶଳା, ଠିଆ ହେବା ଲୋକଟା ତ ଅବିକା ସ୍ଲିପିଂ ମୁଡରେ। ତମେ ଯୋଉଟା ମଣିଷ ପିଲାଟି, ଏମିତି କଣ ହଉଛ? ଗୋଟେ ମା ପେଟ ତମେ ସ୍ୱାମୀ ସ୍ତ୍ରୀଟି, ଭଡାରେ ଆସିଲା ବେଳେ ଏଠି ଝଗଡା ହେଇକି ଦାନ୍ତ ମଝିରେ ନଙ୍ଗଳା କାହିଁକି ହଉଛ? ଦେଖ।